ହ୍ୟାଲୋ ସାଙ୍ଗମାନେ, ଆଜିର ଦିନଟା ଆରମ୍ଭ ହେଇଛି କୋକୋ ସହ ଖେଳିବାରୁ। ଆଜିକାଲିର ବ୍ୟସ୍ତ ଦୁନିଆରେ ମୋ କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ। ସେଇଥିପାଇଁ ମୁଁ କୋକୋ ସହିତ ଲାଗିଗଲି ଗପିବାକୁ। ସେ ବିଚରା କ'ଣ କରିବ, ସେ ତ ମୋ କଥା ହିଁ ଶୁଣିବ, ତା ପାଖେ ନହେଲେ ଆଉ କିଛି ଅପସନ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କୋକୋକୁ ପହଁରା ଶିଖଉଛି, ହେଲେ କ'ଣ ହେବ, ସେ ତ ଶିଖିପାରୁନି। ଆଉ କୋକୋ ସହ ଖେଳି ସାରିକି ମୁଁ ଆସିକି ଦେଖିଲା ବେଳକୁ ଲିପି ନାନୀ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଅଦା ରସୁଣ ବଟା ହେଇକି ଥୁଆ ହେଇଯାଇଛି। ତାପରେ ଭାଇନା ପିଆଜ କାଟିକି ରଖିଦେଇଛି। କିଛି ଜଣ ଆମ ଭଳିଆ ଚିକେନ, ମଟନ୍, ଅଣ୍ଡା ସବୁ କିଛି ଖାଆନ୍ତି, ଆଉ କିଛି ଜଣ ଆମ ଲିପି ନାନୀ ଭଳିଆ ମାଛ, ଚିଙ୍ଗୁଡ଼ି, ଅଣ୍ଡା ଖାଆନ୍ତି ଆଉ ଚିକେନ ମଟନ୍ଟା ଛାଡ଼ି ଦିଅନ୍ତି। ଛାଡ଼ନ୍ତୁ, ସେ ତ ଚିକେନ ଖାଇବନି, ସେଥିପାଇଁ ତା ପାଇଁ ଟିକେ ଚୁଙ୍ଗୁଡ଼ି ଆସିଥିଲା। ତାପରେ ତାର ଚୁଙ୍ଗୁଡ଼ି ଭଜା କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ଓଫ୍, ଚୁଙ୍ଗୁଡ଼ି ଭଜାଟା ବହୁତ ବଢ଼ିଆ ଦେଖାହେଉଛି ନା? ତାର ଚୁଙ୍ଗୁଡ଼ିଟା ହେଇସାରିଲା ପରେ ଆମ ଚିକେନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦିବ୍ୟ ଆମର ତେଲରେ ଗୋଟା ମସଲା ପକାଇକି ଚିକେନ ତରକାରୀର ଶୁଭାରମ୍ଭ କରିଛନ୍ତି। ଦିବ୍ୟ ଆମ କ୍ୟାମେରାକୁ ଦେଖିକି ଟିକେ ହାଇ କହିଦେଇଛନ୍ତି। ପିଆଜଟା ଆମର ଦେଖନ୍ତୁ ଭାଜି ହେଇ ଆସିଲାଣି। ପିଆଜଟା ଭଲରେ ଭାଜି ହେଇସାରିଲା ପରେ ଦିବ୍ୟ ଆମର ଚିକେନ କଷା କରିବାରେ ଲାଗିଯାଇଛନ୍ତି। ତ ସାଙ୍ଗମାନେ, ଆମ ଘରର ଦୁଇଟା ମାଷ୍ଟର ସେଫ୍ ଦିବ୍ୟ ଆଉ ଲିପି ନାନୀଙ୍କ ଦ୍ୱାରା ଚିକେନ ତରକାରୀଟି ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ସବୁ ମିଶିକି ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, କଦଳୀ ପତ୍ର ଉପରେ ଭାତ ଆଉ ଚିକେନ ତରକାରୀ କେତେ ବଢ଼ିଆ ଦେଖାହେଉଛି ନା? ବଢ଼ା ବଢ଼ି ସରିଲା ପରେ ଚିକେନ ତରକାରୀଟା କେମିତି ହେଇଛି ବୋଲି ଲିପି ନାନୀ ସମସ୍ତଙ୍କୁ ପଚାରିବାରେ ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ମଣିଷଟାକୁ, ଏଇ ମଣିଷଟା ଦୁନିଆର ସମସ୍ତଙ୍କୁ ରୋଷ୍ଟ ମାରିପାରେ। ଆର ଫେସ୍ ଏକ୍ସପ୍ରେସନରୁ ଜାଣିପାରୁଥିବେ କି ଚିକେନଟା କେତେ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ରହିଲୁ, ବାଏ।